ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆଠଗଡ଼ରେ ମାତିଲେ ଗାଡ଼ି ଲୁଟେରା। ଡ୍ରାଇଭରକୁ ନିଶା ଦେଇ ଲୁଟ୍ କଲେ ବୋଲେରୋ। ନିଜକୁ ଜେକେ ଲକ୍ଷ୍ମୀ ସିମେଣ୍ଟ କମ୍ପାନୀର କର୍ମଚାରୀ କହି OR 02 BY 4392 number ବୋଲେରୋକୁ ଭଡ଼ାରେ ନେଇଥିଲେ ଦୁଇ ଜଣ ଲୁଟେରା। ସେମାନେ ବୋଲେରୋରେ ଅଂଶୁପା ରାସ୍ତା ଦେଇ ଫାଣ୍ଡି ପାର ହୋଇଗଲା ପରେ ଶିବ ମନ୍ଦିର ନିକଟରେ ଡ୍ରାଇଭରକୁ ମାଜା ପିଇବାକୁ ଦେଇଥିଲେ। ସେମାନେ ମାଜାରେ ନିଶା ବଟିକା ଦେଇଥିବାରୁ ଡ୍ରାଇଭରକୁ ନିଶା ହୋଇଯାଇଥିଲା। ଫଳରେ ସେ ସେଠାରେ ଶୋଇପଡ଼ିଥିଲା। ନିଶାସକ୍ତ ଡ୍ରାଇଭରକୁ ରାସ୍ତା କଡ଼ରେ ପକାଇ ଦେଇ ଡ୍ରାଇଭରର ମନିପର୍ସ ଓ ମୋବାଇଲ ନେଇ ଚମ୍ପଟ ମାରିଥିଲେ ଲୁଟେରା। ଗାଡ଼ି ମାଲିକ ଦିନ 4ଟା ପରେ ଡ୍ରାଇଭର ନ ଫେରିବାରୁ ଫୋନ୍ କରିଥିଲେ, କିନ୍ତୁ ଡ୍ରାଇଭରର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ମାଲିକ ସୁଇଚ୍ ଅଫ୍ ଦେଖି ଖୁଣ୍ଟୁଣି ଥାନାରେ ଏତଲା କରିଥିଲେ ଏବଂ ଖବର ପାଇ ଛତାବର ନିକଟରୁ ନିଶାସକ୍ତ ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କରି ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୁଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଲୁଟେରାଙ୍କର ବର୍ତ୍ତମାନ କୌଣସି ପତ୍ତା ମିଳିନାହିଁ। ତ କହୁଛୁ, ଅଂଶୁପା ଶିବ ମନ୍ଦିର ପାଖରେ ତାକୁ ସେଠି ମାଜା ଥଣ୍ଡାରେ ଦେଲା ପରେ ତାକୁ ସେ ଶୋଇପଡ଼ିଛି। ଶୋଇଲା ପରେ ସେ ଆଉ କିଛି ଜାଣିନି। ଆଉ ବୋଲେରୋ ଆମର ଭଡ଼ାରେ ଜେକେ ଲକ୍ଷ୍ମୀ ସାମ୍ନାରୁ ନେଇକି ଆସିଥିଲେ। ଭଡ଼ାରେ ଆସିଲା ପରେ ଆମେ ଆଉ ଗାଡ଼ି 4ଟା ପର୍ଯ୍ୟନ୍ତ ନ ଫେରିଲା, ଆମେ ଡ୍ରାଇଭରକୁ କଣ୍ଟାକ୍ଟ କଲୁ। ଡ୍ରାଇଭର ନମ୍ବର ସୁଇଚ୍ ଅଫ୍। ସେ ଯେଉଁ ପିଲା ନେଇଥିଲା, ତା ନମ୍ବର ବି ସୁଇଚ୍ ଅଫ୍। ଆମେ ବାଧ୍ୟ ହୋଇ ଏଠୁ ଥାନାରେ ଯାଇ ଅଭିଯୋଗ କରିବୁ।